Hello, good morning. ଆଜି ଜାଣିବା ମରାଠା ସାମ୍ରାଜ୍ୟ କେମିତି ଇଂରେଜମାନଙ୍କ ଦ୍ୱାରା ଧ୍ୱଂସ ହୋଇଯାଇଥିଲା। 1764ରେ ଯେତେବେଳେ ବକ୍ସର ଯୁଦ୍ଧ ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଯେଉଁ କ୍ଷତ୍ରିୟ ରାଜ୍ୟରେ ରାଜାମାନେ ଥିଲେ, ସେ ସମୟରେ ଇଷ୍ଟ ଇଣ୍ଡିଆ କ'ଣ ହେଇଥିଲା ନା ଦବଦବା ଆସିଯାଇଥିଲା। ପୁରା ବେଙ୍ଗଲ ଯେଉଁଟା ଥିଲା, କାହା ମଧ୍ୟକୁ ଆସିଯାଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ କଣ୍ଟ୍ରୋଲକୁ ଆସିଯାଇଥିଲା। ଏପଟରେ ମଧ୍ୟ ମୋଗଲର ଯେଉଁ ହୁକୁମତ ଚାଲିଥିଲା, ବହୁତ ମୋଗଲ ରଜାମାନଙ୍କର ହୁକୁମତ ବହୁତ କମଜୋର ପଡ଼ିଯାଇଥିଲା, ସେମାନେ ବହୁତ ଦୁର୍ବଳ ହୋଇପଡ଼ିଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଥିଲା? ମରାଠା ସାମ୍ରାଜ୍ୟ ଯେଉଁ ଥିଲା, ବହୁତ ବଡ଼ ମରାଠା ସାମ୍ରାଜ୍ୟ ଥିଲା। ଏଇ ଯେଉଁ ମରାଠା ସାମ୍ରାଜ୍ୟ 1674ରେ ଛତ୍ରପତି ଶିବାଜୀ ମହାରାଜଙ୍କ ଦ୍ୱାରାଠୁ ଯେଉଁ ଆରମ୍ଭ ହେଇଥିଲା, ସେ ସମୟରେ ବହୁତ ତାକତବର ଥିଲା। 1674 ମସିହା ବେଳକୁ ମରାଠା ସାମ୍ରାଜ୍ୟ ବହୁତ ବଡ଼ ଥିଲା ଏବଂ ବହୁତ ତାକତବର ଥିଲା। କିନ୍ତୁ 1764 ବକ୍ସର ଯୁଦ୍ଧ ପରେ ଧୀରେ ଧୀରେ କ'ଣ ମରାଠା ସାମ୍ରାଜ୍ୟ ଖତମ ହୋଇଯାଇଥିଲା। 1759 ବେଳକୁ ମରାଠା ସାମ୍ରାଜ୍ୟ କ'ଣ ଥିଲା ନା ବହୁତ ପିକ୍ ଆୱାରରେ ପହଞ୍ଚି ଯାଇଥିଲା। ସେ ସମୟରେ କ'ଣ ନା ମରାଠା ରାଜ୍ୟ ନର୍ଥରେ ଆଫଗାନ ଠାରୁ ଆରମ୍ଭ ହୋଇକି ସାଉଥରେ ତାମିଲନାଡ଼ୁ ପର୍ଯ୍ୟନ୍ତ ଏବଂ ଉତ୍ତରରେ ସିନ୍ଧୁ ଠାରୁ ଆରମ୍ଭ କରିକି ପୂର୍ବରେ ଓଡ଼ିଶା ଏବଂ ବେଙ୍ଗଲ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। 1761ରେ ମରାଠା ସାମ୍ରାଜ୍ୟ ବହୁତ ବଡ଼, ମରାଠା ସାମ୍ରାଜ୍ୟକୁ ବହୁତ ବଡ଼ ଝଟକା ଲାଗିଯାଇଥିଲା। କ'ଣ ନା ପାନିପଥ ଯୁଦ୍ଧରେ ଯେଉଁ ପାନିପଥ ତୃତୀୟ ଲଢ଼େଇ ହେଇଥିଲା, ଆଫଗାନ ରୁଲର ସେତେବେଳେ ଯିଏ ଥିଲେ ଅହମ୍ମଦ ଶାହା ଦୁରାନୀ, ସିଏ କ'ଣ କଲେ ନା ମରାଠା ସାମ୍ରାଜ୍ୟକୁ ହରାଇ ଦେଇଥିଲେ, ମରାଠାମାନଙ୍କୁ ହରାଇ ଦେଇଥିଲା ତୃତୀୟ ପାନିପଥ ଯୁଦ୍ଧରେ 1761 ଖ୍ରୀଷ୍ଟାବ୍ଦରେ, ଯେଉଁ ଆଫଗାନର ରୁଲର ଥିଲେ ମହମ୍ମଦ ଶାହା ଦୁରାନୀ। ତାପରେ 10 ବର୍ଷ ପରେ ଯେଉଁ ଥିଲେ ଆସିଥିଲେ ପେଶୱା ମାଧବରାव ୱାନ୍, ପେଶୱା ମାଧବରାव ଏକଙ୍କ ସମୟରେ ପୁଣି ମରାଠା ସାମ୍ରାଜ୍ୟ ଉଠିଥିଲା, ଉପରକୁ ଉଠିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣି ଯାଇଥିଲେ ଯେ ମାଧବରାव ପେଶୱା ମାଧବରାव ୱାନ୍କୁ ହରାଇବାଟା ଏତେ ବଡ଼ କ'ଣ ସହଜ ସାଧ୍ୟ ନଥିଲା। 1765ରେ ସେ ଗୋଟେ ଟ୍ରିଟି ସାଇନ୍ କରିଥିଲେ, କ'ଣ ଯେଉଁଟା ଆହ୍ଲାବାଦ, ଟ୍ରିଟି ଅଫ୍ ଆହ୍ଲାବାଦ ଯେଉଁ ଥିଲା, ସେଇଟାରେ ସାଇନ୍ କରିଥିଲେ, ଯେଉଁଟାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମରାଠା ପେଶୱା ମାଧବରାଜ ୱାନ୍ଙ୍କ ମଧ୍ୟରେ ହେଇଥିଲା। ଯେଉଁଟା ଥିଲା ଅବୋଧ ଥିଲା, ସେଇଟା ତାଙ୍କର ଲାଷ୍ଟ ବଫର ଜୋନ୍ ଥିଲା। ଏଇ ବଫର ଇଷ୍ଟ ହିସାବରେ ଯେଉଁ ଥିଲା ଅବଧ ରାଜ୍ୟ, ସେ ଥିଲା ସୀମାନ୍ତ ଅଞ୍ଚଳ। ତା ଏପଟକୁ ଆସୁନଥିଲେ କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁନଥିଲେ ଏବଂ ମରାଠା ମଧ୍ୟ ସେପଟକୁ ଯାଉନଥିଲେ। ଯେଉଁ ମରାଠା ଅବଧ ରାଜ୍ୟ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଚାହୁଁନଥିଲା ଯେ ମରାଠାମାନଙ୍କ ତାଙ୍କର ଯେଉଁ ବାଉଣ୍ଡରୀଟା ମରାଠା ସାମ୍ରାଜ୍ୟକୁ ଲାଗିକି ରହୁ। ତେଣୁକରି ଅବଧଟା ଗୋଟେ ବଫର ଜୋନ୍ ହେଇକି ରହିଥିଲା। 1772ରେ ମାଧବରାव ୱାନ୍ଙ୍କର ଦେହାନ୍ତ ପରେ, ଯେତେବେଳେ ମାଧବରାଓଙ୍କର ମୃତ୍ୟୁ ହେଇଥିଲା, ସେ ସମୟରେ କ'ଣ ହେଲା ନା ମରାଠାମାନଙ୍କର ଯେଉଁ ଆଗାମୀ ପେଶୱା କିଏ ହେବ, ସେଥିଲାଗି କ'ଣ ହେଇଥିଲା ନା ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା, କିଏ ଗାଦି ପେଶୱା ଗାଦି ପେଶୱା ଉପାଧି ଧାରଣ କରିବେ। ତେଣୁକରି ଏଇ ସମୟଟାକୁ, ଏଇ ଦ୍ୱନ୍ଦ୍ୱର ସମୟଟାକୁ ଅପେକ୍ଷା କରିକି ରହୁଥିଲା କି ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ତାଙ୍କ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ହେବ, ସେଇ ସମୟରେ କ'ଣ କରିବେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ଅଗଲା ଚାଲ ଚଲେଇବେ। ଏବଂ ପେଶୱାର ପୋଜିସନ୍ଟା ଗୋଟେ ଛୋଟକାଟିଆ ପୋଜିସନ୍ ନଥିଲା, ଗୋଟେ ପ୍ରଧାନମନ୍ତ୍ରୀର ପୋଜିସନ୍ ଥିଲା। ଏହାର ଉପଦେଷ୍ଟା ଥିଲେ, ଏହାର ସଭା ଉପର ପୋଷ୍ଟଟା ଥିଲା ଛତ୍ରପତି। ଛତ୍ରପତି ଥିଲା ସଭା ଉପର ପୋଷ୍ଟ, ତା ତଳକୁ ରହୁଥିଲା କ'ଣ ନା ପେଶୱା ପୋଷ୍ଟ, ଯିଏ ରାଜ୍ୟ ଶାସନ କରୁଥିଲେ। ମାଧବ ରାଓଙ୍କ ଦେହାନ୍ତ ପରେ ନାରାୟଣ ରାଓଙ୍କୁ ପେଶୱା ବନାଯାଇଥିଲା। ଯେଉଁ ମାଧବ ରାଓଙ୍କ ମୃତ୍ୟୁ ପରେ ନାରାୟଣ ରାଓଙ୍କୁ ପେଶୱା ବନାଯାଇଥିଲା। କିନ୍ତୁ ଏଇ ଯେଉଁ ନାରାୟଣ ରାଓଙ୍କୁ ପେଶୱା ବନାଗଲା, ତାଙ୍କର ଯିଏ କକା ରଘୁନାଥ ରାଓ ସେଇଟା ପସନ୍ଦ କରୁନଥିଲେ। ଯେତେବେଳେ ପସନ୍ଦ କରୁନଥିଲେ, 1761ରେ ରଘୁନାଥ କ'ଣ କଲେ? ରଘୁନାଥ ରାଓ ପେଶୱା ବନିବାକୁ ଚାହୁଁଥିଲେ ଏବଂ ସେ ଚାହୁଁଥିଲେ ପେଶୱା ବନିବାକୁ। ଯେତେବେଳେ ତାଙ୍କର ଭାଇ ବାଲାଜୀ ବାଜିରାଓଙ୍କର ଦେହାନ୍ତ ହେଇଯାଇଥିଲା, ବାଲାଜୀ ବାଜିରାଓଙ୍କର ଦେହାନ୍ତ ହେଇଯିବା ପରେ ରଘୁନାଥ ରାଓ କ'ଣ ଚାହୁଁଥିଲେ? ପେଶୱା ହେବା ପାଇଁ ଚାହୁଁଥିଲେ। କିନ୍ତୁ 1761ରେ ରଘୁନାଥ ରାଓଙ୍କୁ ପେଶୱା ନ ବନାଯାଇ ବାଲାଜୀ ବାଜିରାଓଙ୍କ ପୁତ୍ର ମାଧବ ରାଓଙ୍କୁ ବନାଯାଇଥିଲା ଏବଂ ଫଳରେ ଦାଦି ପୁତୁରାଙ୍କ ଭିତରେ ଗୋଟେ ମନସ୍ତତ୍ଵିକ ଲଢ଼େଇ ଚାଲିଥିଲା। ମାଧବ ରାଓଙ୍କ ମୃତ୍ୟୁ ପରେ ରଘୁନାଥ ବି ଭାବିଥିଲେ କ'ଣ ପେଶୱା ହେବା ପାଇଁ, କିନ୍ତୁ ନାରାୟଣ ରାଓ ପେଶୱା ହେଇଥିଲେ। ରଘୁନାଥ ରାଓ ଏତେ କ୍ଷମତା ଲିପ୍ସୁ ଥିଲେ, ସେ ନାରାୟଣ ରାଓଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରି ଦେଇଥିଲେ। 1773ରେ ପେଶୱା ହେଇଥିଲେ। ତାଙ୍କୁ ହତ୍ୟା କରିକି 1773ରେ ରଘୁନାଥ ରାଓ ପେଶୱା ହେଇଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ ଖୁସିଟା ବେଶୀ ଦିନ ରହିନଥିଲା, କାରଣ 1774ରେ କ'ଣ ହେଇଥିଲା? ନାରାୟଣ ରାଓଙ୍କର ପୁତ୍ର ଜନ୍ମ ନେଇଥିଲେ। ସେ ଯେତେବେଳେ ମରିଯାଇଥିଲେ, ତାଙ୍କ ସ୍ତ୍ରୀଙ୍କ ଗର୍ଭରୁ, ତାଙ୍କ ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲେ, ପର ମୁହୂର୍ତ୍ତରେ ସେ ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ଦେଲେ, ତାଙ୍କୁ ମାଧବ ରାଓ ଦ୍ୱିତୀୟ ନାଁ ଦିଆଯାଇଥିଲା ଏବଂ ସିଏ ଜନ୍ମ ହେବା କ୍ଷଣି ମରାଠା କାଉନସିଲ୍ ଡିକ୍ଲେୟାର କଲା ମାଧବ ରାଓ ଦ୍ୱିତୀୟ ମରାଠା ପେଶୱା ତାଙ୍କୁ ଡିକ୍ଲେୟାର କରାଗଲା। ଏଇ ଯେଉଁ ରଘୁନାଥ ରାଓ ଯେଉଁ ମନେ ମନେ ବସି ପଡ଼ିଥିଲେ ଶାସନ ଗାଦିରେ, ତାଙ୍କୁ ଶେଷରେ ସେଥିରୁ ହାତ ଧୋଇବାକୁ ପଡ଼ିଥିଲା। ଏଇ ଯେଉଁ ମରାଠା କାଉନସିଲ୍ ଯେଉଁ ଥିଲା, ସେଥିରେ କ'ଣ ରହୁଥିଲେ ନା 12 ଜଣ ମନ୍ତ୍ରୀ ଥିଲେ। ବହୁତ ବଡ଼ ଜ୍ଞାନୀ ଗୁଣୀ ଲୋକଙ୍କୁ ନେଇକି ସେ 12 ଜଣ ମନ୍ତ୍ରୀ ବନାଯାଇଥିଲା। ଯେଉଁଟା ମରାଠା କାଉନସିଲ୍ ଡିସାଇଡ଼୍ କରୁଥିଲା, ସେଇଟା କାଏମ ରହୁଥିଲା। ଏଇ ଯେଉଁ ଏଇଟାକୁ ଆବାହକ କିଏ କରୁଥିଲେ ନା ନାନା ଫଡନବିସ୍। ନାନା ଫଡନବିସ୍ ଏହାର ଆବାହକ ଥିଲେ ଏବଂ ଆବାହକ ସେ ସମସ୍ତିକି 12 ଜଣ ମନ୍ତ୍ରୀମାନଙ୍କୁ ଡାକିକି, ଯେଉଁ ମରାଠା କାଉନସିଲ୍ ଥିଲା ତାଙ୍କୁ ଡାକିକି ସେ କ'ଣ କଲେ ନା ମାଧବ ରାଓ ଦ୍ୱିତୀୟଙ୍କୁ ପେଶୱା ବନେଇଲେ। ଏବଂ ମାଧବ ରାଓ ଦ୍ୱିତୀୟ ନାବାଳକ ଥିଲେ। ଯେପର୍ଯ୍ୟନ୍ତ ସିଏ ସାବାଳକ ନ ହେଇପାରିଛନ୍ତି, ସେ ପର୍ଯ୍ୟନ୍ତ କ୍ଷମତା ରହୁଥିଲା କାହା ପାଖରେ ନା ନାନା ଫଡନବିସଙ୍କ ପାଖରେ ମରାଠା ସାମ୍ରାଜ୍ୟର ଶାସନର ଧାର ରହୁଥିଲା। କିନ୍ତୁ ରଘୁନାଥ ରାଓ ଏତେ କ୍ଷମତା ଲିପ୍ସ ଥିଲେ ଯେ ସେ ବ୍ରିଟିଶମାନଙ୍କ ସାଙ୍ଗରେ ଯାଇକି ହାତ ମିଳେଇ ଦେଇଥିଲେ। ଏବଂ ବ୍ରିଟିଶମାନଙ୍କ ସାଙ୍ଗରେ ଯେତେବେଳେ ହାତ ମିଳେଇ ଦେଇଥିଲେ, ସେମାନେ କ'ଣ କରିଥିଲେ ନା ବ୍ରିଟିଶମାନଙ୍କ ସାଙ୍ଗରେ ହାତ ମିଳେଇକି ସେ ଗୋଟେ ଟ୍ରିଟି ସାଇନ୍ କରିଥିଲେ, ସନ୍ଧି ସାଇନ୍ କରିଥିଲେ, ଚୁକ୍ତି ସାଇନ୍ କରିଥିଲେ, ଯେଉଁଟା ସୁରତ ଚୁକ୍ତି, treaty of Surat sign, Surat treaty of Surat sign କରିଥିଲେ। ଏଇ ସନ୍ଧି ବଳରେ ସେମାନେ କ'ଣ କଲେ ନା ବ୍ରିଟିଶ ଆର୍ମି କ'ଣ କରିଥିଲା? ବ୍ରିଟିଶ ଆର୍ମି ତାଙ୍କର ସନ୍ଧିରେ ଥିଲା, ବ୍ରିଟିଶ ଆର୍ମି ରଘୁନାଥ ରାଓଙ୍କୁ କ'ଣ କରିବ ନା ବ୍ରିଟିଶ ସେନା ତାଙ୍କର ସାହାଯ୍ୟ କରିବା ପାଇଁ ପଠେଇବ ଏବଂ ଯଦି ଯୁଦ୍ଧରେ ରଘୁନାଥ ରାଓ କ'ଣ ଜିତିବେ, ତାହେଲେ ସିଏ କ'ଣ କରିବେ ନା ଆଜିର ଯେଉଁ ବମ୍ବେ ସହର ସେଟା ଦେବେ କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ବ୍ରିଟିଶର୍ସ ମାନଙ୍କୁ, ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କୁ ସେ ସେଟା ଦେବେ। 1775ରେ ପ୍ରଥମ ହେଲା କ'ଣ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଇଥିଲା। ଏଇ ଯେଉଁ 1775ରେ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଇଥିଲା, ମରାଠା ଏବଂ ଏଥିରେ କ'ଣ ଗୋଟେ ପଟରେ ରହିଥିଲେ କ'ଣ ନା ମରାଠା ସୈନ୍ୟ, ଆଉ ଗୋଟେ ପଟରେ ରହିଥିଲେ ରଘୁନାଥ ରାଓ ଏବଂ ବ୍ରିଟିଶ ଆର୍ମି। 1775ରେ ଏଇ ଯେଉଁ ଆଙ୍ଗ୍ଲୋ ମରାଠା ଯୁଦ୍ଧରେ ଦୁଇ ଜଣ ରହିଥିଲେ। ଗୋଟେ ପଟରେ ରହିଥିଲା ମରାଠା, ସମ୍ପୂର୍ଣ୍ଣ ମରାଠା ସୈନ୍ୟ ଏବଂ ଆଉ ଗୋଟେ ପଟରେ ରହିଥିଲା ବ୍ରିଟିଶ ଆର୍ମି ଏବଂ ତାଙ୍କ ସହିତ ସନ୍ଧି କରିଥିବା କ'ଣ ନା ରଘୁନାଥ ରାଓ। ଏଇ ଯୁଦ୍ଧଟା ବହୁତ ଚାଲିଲା, ଧନ ଜୀବନ କ୍ଷତି ହେଲା, କିନ୍ତୁ ଏଇ ଯୁଦ୍ଧରେ କେହି ହାରି ନଥିଲେ କି କେହି ଜିତି ନଥିଲେ। ଏବଂ ବ୍ରିଟିଶ ଜାଣି ଯାଇଥିଲା, ବ୍ରିଟିଶ ଆର୍ମି ଜାଣି ଯାଇଥିଲା ନା ମରାଠାମାନଙ୍କୁ ହରାଇବା ଏତେ ସହଜ ସାଧ୍ୟ ତାଙ୍କ ପାଖରେ ନଥିଲା। ତେଣୁକରି ଏଇ ଯୁଦ୍ଧକୁ ଦେଖିକି ସେ ସମୟରେ ଯିଏ ଥିଲେ ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସ୍, ସେମାନେ କ'ଣ କଲେ ନା ସୁରତ ସାଇନକୁ କ୍ୟାନସେଲ୍ କରିଦେଇଥିଲେ। ଯେଉଁ Surat sign, treaty of Surat sign Raghunath Rao ଏବଂ ବ୍ରିଟିଶ ଆର୍ମି ମଧ୍ୟରେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା, ୱାରେନ୍ ହେଷ୍ଟିଙ୍ଗସ୍ ଏଇଟାକୁ କ'ଣ କରିଥିଲେ ନା କ୍ୟାନସେଲ୍ କରିଦେଇଥିଲେ। କ୍ୟାନସେଲ୍ ଯେତେବେଳେ କରିଦେଇଥିଲେ, କମ୍ପାନୀ କ'ଣ କରିଥିଲା? କମ୍ପାନୀର ଯେଉଁ ବେଙ୍ଗଲ କାଉନସିଲ୍ ଥିଲା, ବେଙ୍ଗଲ କାଉନସିଲ୍ ସହିତ ନାନା ଫଡନବିସ୍ ତାଙ୍କ ସାଙ୍ଗରେ ଗୋଟେ ବୈଠକ କରିଥିଲେ ଏବଂ ବୈଠକ ବସେଇକି ସନ୍ଧି କରିଥିଲେ, ଯେଉଁଟାକୁ ଆମେ ପୁରନ୍ଦର ସନ୍ଧି କହୁଥିଲେ। Governor Warren Hastings Surat treaty of Surat ସାଇନ୍କି cancel କରିଦେଇଥିଲେ ଏବଂ କ୍ୟାନସେଲ୍ କରିଦେଇଥିଲେ, କାରଣ ବ୍ରିଟିଶର୍ସମାନଙ୍କର ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଥିଲା, କିନ୍ତୁ ସେ ମରାଠାମାନଙ୍କୁ ହରାଇ ପାରି ନଥିଲେ। ତେଣୁକରି ସେ ସମୟରେ କ'ଣ କରିଥିଲେ ନା ନାନା ଫଡନବିସ୍ ଯିଏ କ'ଣ ଥିଲେ, ମରାଠାମାନଙ୍କର ଥିଲେ, ଯେଉଁ ପେଶୱାମାନଙ୍କର ଯେଉଁ କାଉନସିଲ୍, ମରାଠା କାଉନସିଲ୍ ଥିଲା, ତାର ଆବାହକ ଥିଲେ ନାନା ଫଡନବିସ୍। ସିଏ ବି ମନ ମନ ଭିତରେ ଟିକେ କ'ଣ କରିଥିଲେ, ଡରି ଯାଇଥିଲେ ଏବଂ ଡରି ଯାଇକି ସିଏ କ'ଣ କରିଥିଲେ ନା ଯେଉଁ କାଲକାଟାରେ ଥିଲେ ତାଙ୍କର ବେଙ୍ଗଲ କାଉନସିଲ୍ ଥିଲା, ତାଙ୍କ ସହିତ ସିଏ ବି ମଧ୍ୟ ଗୋଟେ ସନ୍ଧି କରିଥିଲେ, ଯେଉଁଟା ପୁରନ୍ଦର ସନ୍ଧି ନାମରେ ପରିଚିତ, ଯେଉଁଟା 1776 ମସିହାରେ ପୁରନ୍ଦର ସନ୍ଧି ହେଇଥିଲା। ପୁରନ୍ଦର ସନ୍ଧି ହେଇଥିଲା କାହା ମଧ୍ୟରେ ନା କାଲକାଟା ବେଙ୍ଗଲ କାଉନସିଲ୍ ଏବଂ ନାନା ଫଡନବିସ୍ଙ୍କ ମଧ୍ୟରେ ହେଇଥିଲା। ଏଇ ଚୁକ୍ତି ଅନୁସାରେ କ'ଣ ହେଇଥିଲା ନା ଏଇ ଚୁକ୍ତି ଅନୁସାରେ ରଘୁନାଥ ରାଓଙ୍କୁ ଦିଆଯିବ କ'ଣ ନା 12 ଲକ୍ଷ ଟଙ୍କା ବାର୍ଷିକ, ନା 12 ଲକ୍ଷ ଟଙ୍କା 12 ଲକ୍ଷ ଟଙ୍କା କିଏ ନେବେ ନା ପେଶୱା ନେବେ ଏବଂ 3 ଲକ୍ଷ ଟଙ୍କା ରଘୁନାଥ ତାଙ୍କର ଭରଣ ପୋଷଣ ପାଇଁ ରଘୁନାଥ ରାଓଙ୍କୁ ଦିଆଯିବ ଏବଂ ସେ ପଲିଟିକାଲର କୌଣସି କ୍ଷେତ୍ରରେ ଆଉ ଭାଗ ନେବେ ନାହିଁ। କିନ୍ତୁ ବମ୍ବେ କମ୍ପାନୀ କ'ଣ କରିଥିଲା, ଏଇଥିରେ ରାଜି ହୋଇ ନଥିଲେ। ସେ ଖୋଲାଖୋଲି ଭାବରେ କ'ଣ କରୁଥିଲେ ନା ଯେଉଁ ବମ୍ବେ କାଉନସିଲ୍ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର, ସେମାନେ କିନ୍ତୁ ଏ ଯେଉଁ ପୁରନ୍ଦର ସନ୍ଧି ଚୁକ୍ତିଟାକୁ ସେମାନେ ମାନିନଥିଲେ। ସିଏ କ'ଣ କରିଥିଲେ, ରଘୁନାଥ ରାଓଙ୍କୁ ସିଏ କ'ଣ କରିଥିଲେ, ସାହାଯ୍ୟ କରିବା ପାଇଁ ଆଡ଼ି ବସିଥିଲେ। କିନ୍ତୁ ଗଭର୍ଣ୍ଣର ୱାରେନ୍ ହେଷ୍ଟିଙ୍ଗସ୍ ସୁରତ ଟ୍ରିଟିକୁ କ୍ୟାନସେଲ୍ କରିଦେଲେ। ସୁରତ ଟ୍ରିଟିକୁ କ୍ୟାନସେଲ୍ କରିସାରିଲା ପରେ କ'ଣ ହେଲା ନା ନାନା ଫଡନବିସ୍ ସିଏ କ'ଣ କଲେ ନା ବେଙ୍ଗଲ କାଉନସିଲ୍ ସହିତ ସନ୍ଧି କଲେ ଏବଂ ସେଇ ସନ୍ଧି ଅନୁଯାୟୀ ତାଙ୍କ ଭିତରେ ଗୋଟେ କଥା ହେଇଗଲା, ନାଇଁ ଦେଇଦେବା 3 ଲକ୍ଷ ଟଙ୍କା ଦେଇଦେବା କାହାକୁ ନା ପେଶୱାଙ୍କୁ ଦେଇଦେବା, ରଘୁନାଥ ରାଓଙ୍କୁ ଦେଇଦେବା। ରଘୁନାଥ ରାଓ ସିଏ କ'ଣ କରିବେ ନା 3 ଲକ୍ଷ ଟଙ୍କା ତାଙ୍କର ନେଇକି କୌଣସି ପଲିଟିକାଲ କ୍ଷେତ୍ରରେ ଇଣ୍ଟରଫିୟରେନ୍ସ କରିବେ ନାହିଁ। କିନ୍ତୁ ବମ୍ବେ ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ବମ୍ବେ କାଉନସିଲ୍ କ'ଣ କଲା, ସିଏ ସେଥିରେ ରାଜି ହେଲା ନାହିଁ। ଏଇ ଯେଉଁ ପୁରନ୍ଦର ଚୁକ୍ତିଟାକୁ ସେ ମାନିଲା ନାହିଁ। ସିଏ ବରଂ ଚାହିଁଲା ନା ଆମେ ରଘୁନାଥ ରାଓଙ୍କୁ ମିଲିଟାରୀ ଆର୍ମି ସାହାଯ୍ୟ କରିବୁ। ଖୋଲାଖୋଲି ଭାବରେ ସିଏ କ'ଣ କଲେ, ରଘୁନାଥ ରାଓଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଗେଇ ଆସିଲେ ଏବଂ ନାନା ଫଡନବିସ୍ ଏଇଟାକୁ କ'ଣ କରିଥିଲେ ନା ପସନ୍ଦ କରିନଥିଲେ। ନାନା ଫଡନବିସ୍ କ'ଣ କଲେ ନା ତାପରେ ସେ କ'ଣ କଲେ ନା ଫ୍ରେଞ୍ଚଙ୍କ ସାଙ୍ଗରେ ହାତ ମିଳେଇଲେ। ନାନା ଫଡନବିସ୍ 1777ରେ ନିଜ ରାଜ୍ୟର ଗୋଟିଏ ଫୋର୍ଟ ଯେତେବେଳେ ଫ୍ରେଞ୍ଚ ସରକାରକୁ ଦେଇକି ହାତ ମିଳେଇଲେ, ସେ ସମୟରେ କ'ଣ ନା ବ୍ରିଟିଶମାନଙ୍କୁ ସେଇଟା ପସନ୍ଦ ଆସି ନଥିଲା ଏବଂ ବମ୍ବେ ବ୍ରିଟିଶ କାଉନସିଲ୍ ଏବଂ କାଲକାତା ବ୍ରିଟିଶ କାଉନସିଲ୍ ସେ କ'ଣ କଲେ? ମିଶିଗଲେ। ମିଶି ଯାଇକି କ'ଣ କଲେ ନା ମରାଠାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଦେଲେ। ଏଇ ଯେଉଁ ଯୁଦ୍ଧ କରିଦେଲେ, ଯୁଦ୍ଧ କରିବା ଭିତରେ ବମ୍ବେର ଯେଉଁ ବ୍ରିଟିଶ ଆର୍ମି ଥିଲେ, ସେମାନେ କ'ଣ କଲେ ନା ଫଡନବିସ୍କୁ ହରେଇ ଦେଲେ। କାଲକାଟାରୁ ସୈନ୍ୟ ଆସିବା ପୂର୍ବରୁ ସେମାନେ ମରାଠାମାନଙ୍କୁ କ'ଣ କରିଦେଇଥିଲେ? ହରେଇ ଦେଇଥିଲେ। ଏଇ ଯେଉଁ ଯୁଦ୍ଧ ହେଇଥିଲା, ଏଟା ୱାଡ଼ଗାଁରେ ହୋଇଥିଲା। ଏଇ ଯେଉଁ ୱାଡ଼ଗାଁରେ ହୋଇଥିଲା, ସେଇ ୱାଡ଼ଗାଁରେ ଯେତେବେଳେ ଯୁଦ୍ଧ ହେଇଥିଲା, ଯେତେବେଳେ ମରାଠାମାନେ ହାରି ଯାଇଥିଲେ, ସେଇଟା କ'ଣ ହେଇଥିଲା? ଗୋଟେ ଟ୍ରିଟି ସାଇନ୍ ହେଇଥିଲା। 1779ରେ ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ସନ୍ଧି ହେଇଥିଲା। ସେଇ ସନ୍ଧି ବଳରେ ବ୍ରିଟିଶ କ'ଣ କଲେ? ବ୍ରିଟିଶ ବମ୍ବେ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ମରାଠାମାନଙ୍କର ଯାହା ଅଧିକାର କରିଥିଲା 1773 ପର୍ଯ୍ୟନ୍ତ, ମରାଠାମାନଙ୍କର ଯେଉଁ ସବୁ ଜାଗାକୁ, ଭୂଖଣ୍ଡକୁ ଅଧିକାର କରିଥିଲା, ସେ ଫେରେଇ ଦେଲା। ଏବଂ କଲିକତାରେ ଯେଉଁ ଥିଲେ ୱାରେନ୍ ହେଷ୍ଟିଙ୍ଗିସ୍, ସିଏ ଥିଲେ ଗଭର୍ଣ୍ଣର ଜେନେରାଲ। ସିଏ କ'ଣ କରିଥିଲେ ନା ବମ୍ବେ କାଉନସିଲିଂକି ପଚାରିଥିଲେ ଯେ କାହା ପରମିସନରେ ତୁମେ ଯୁଦ୍ଧ କରିକି କ'ଣ କରିଥିଲ ନା ମରାଠାମାନଙ୍କୁ ହରେଇକି ତାଙ୍କର ଯେଉଁ 73 ପର୍ଯ୍ୟନ୍ତ, 1773 ପର୍ଯ୍ୟନ୍ତ ଯେଉଁ ଅକୁପାଏ କରିଥିଲେ ବ୍ରିଟିଶ ମାନେ, ତାଙ୍କୁ ଫେରେଇ ଦେବା ପାଇଁ ତୁମକୁ ହକ୍ କିଏ ଦେଇଥିଲା? ନାନା ଫଡନବିସ୍ କ'ଣ କଲେ ନା ଯେତେବେଳେ ଏସବୁ ଜିନିଷ ଜାଣିପାରିଲେ, ଯୁଦ୍ଧରେ ହାରିକି ତାଙ୍କୁ ତାଙ୍କର କିଛି ଅଂଶ ଫେରେଇ ଦିଆଗଲା, ସେ ସେଠୁ ଅନୁଭବ କଲେ ଯେ ନାଇଁ, ବ୍ରିଟିଶ ମାନଙ୍କର କ'ଣ ନା ତାଙ୍କର ଚାଲ ଅଲଗା, ସେ ସମ୍ପୂର୍ଣ୍ଣ ଭାରତକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଏଇଟା ତାଙ୍କୁ ଠିକ୍ ଭାବରେ ଜଳ ଜଳ ଭାବରେ ଦେଖାଗଲା। ତେଣୁ ସେ କ'ଣ କଲେ ନା ନାନା ଫଡନବିସ୍ କିଛି ଦେଶୀୟ ରାଜା ଯେଉଁ ଥିଲେ, ସେମାନଙ୍କ ସହିତ ସେ କ'ଣ କଲେ ନା ସନ୍ଧି ସ୍ଥାପନା କଲେ ବା ବନ୍ଧୁତା ସ୍ଥାପନ କଲେ। ଯେମିତିକି ହାଇଦ୍ରାବାଦର ନିଜାମ ଅଲି ଖାନ ଅସଫ ଟୁ, ହାଇଦ୍ରାବାଦର ନିଜାମ ଅଲି ଖାନ ଆସଫ ଟୁ, ମହୀଶୂରର ନିଜାମ ହାଇଦର ଅଲି ଏବଂ ଏମ୍ ଡି ଅଲି ଖାନ, ନବାବ ଆର୍କଟ, ଶାହା ଆଲାମ ଟୁ, ଏସବୁ ସମସ୍ତଙ୍କ ମାନଙ୍କର ସେ କ'ଣ କଲେ ନା ବନ୍ଧୁତା ସ୍ଥାପନ କଲେ। ସମସ୍ତେ ମରାଠାମାନଙ୍କ ସାଙ୍ଗରେ ମଧ୍ୟ ଯୋଗ ଦେଇଥିଲେ ବ୍ରିଟିଶମାନଙ୍କୁ ହରାଇବା ପାଇଁ। ଏଇ ଯେଉଁ ଅହମ୍ମଦାବାଦ, ଗ୍ୱାଲିୟର ଆଦି ଜାଗା ବ୍ରିଟିଶ କ'ଣ କଲା? ବ୍ରିଟିଶ ନିଜର ଏଇଥିରେ ବ୍ରିଟିଶ ନିଜର କବ୍ଜା, ଏଇ ଜାଗାକୁ ନିଜ କବ୍ଜାକୁ ନେଇ ଯାଇଥିଲା। 1782ରେ ଏଇ ଯେଉଁ ସବୁ ଲଢ଼େଇ ଚାଲିଥିଲା, 1782ରେ ଏଇଟା ସରିଥିଲା ଏବଂ ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ସାଲବାଇ, ଟ୍ରିଟି ଅଫ୍ ସାଲବାଇ ଚୁକ୍ତି ହେଇଥିଲା। ଏହି ଚୁକ୍ତି ଅନୁଯାୟୀ ମରାଠାମାନେ କ'ଣ କଲେ ନା ମରାଠାମାନଙ୍କୁ ସେମାନଙ୍କର ରାଜ୍ୟ ଫେରାଇ ଯାଇଥିଲା, କିନ୍ତୁ କିଛି କିଛି ଆଇଲ୍ୟାଣ୍ଡ ବ୍ରିଟିଶ ରଖିଥିଲେ। ବ୍ରିଟିଶ କ'ଣ କରିଥିଲା ନା ମନ ଯେଉଁ ରଘୁ ମନ ବ୍ରିଟିଶ ଗଭର୍ଣ୍ଣର ଯେଉଁ ଚିନ୍ତା କରିଥିଲା, ରଘୁନାଥ ରାଓଙ୍କୁ ଆଗରୁ କ'ଣ କରୁଥିଲା? ସପୋର୍ଟ କରୁଥିଲା। ସେଇଠୁ ସେ ସମ୍ପୂର୍ଣ୍ଣ ଓହରି ଆସିଲା। ରଘୁନାଥ ରାଓଙ୍କୁ ଆଉ ସେ ସପୋର୍ଟ କଲା ନାହିଁ। ତାଙ୍କୁ ବାର୍ଷିକ 3 ଲକ୍ଷ ଟଙ୍କା କ'ଣ ଦିଆଗଲା? ପେନସନ୍ ଦିଆଗଲା ଏବଂ ପଲିଟିକାଲରୁ ସମ୍ପୂର୍ଣ୍ଣ ଦୂରେଇକି ରଖାଗଲା ଏବଂ ନଜର ରଖାଗଲା। କ'ଣ ନା ମରାଠାମାନଙ୍କୁ କୁହାଗଲା, ମରାଠା ପେଶୱା ନାନା ଫଡନବିସକୁ କୁହାଗଲା ଯେ ତମେ ଆଉ ୟୁରୋପ କଣ୍ଟ୍ରି ଯେମିତି ଫ୍ରେଞ୍ଚକୁ ସହିତ ହାତ ମିଳେଇଥିଲ, ତମେ ଆଉ ସେସବୁ କରିବ ନାହିଁ ବା ଫ୍ରେଞ୍ଚମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବ ନାହିଁ। ଏହା ଫଳରେ କ'ଣ ହେଇଥିଲା ନା 20 ବର୍ଷ ସାରି ଯୁଦ୍ଧ ଟିକେ ଶାନ୍ତ ପଡ଼ିଯାଇଥିଲା ଏବଂ ସେମାନେ ସବୁ ଶାନ୍ତିରେ ରହିଥିଲେ। କିନ୍ତୁ ଯେଉଁ ଅନ୍ୟ କିଙ୍ଗଡ଼ମ୍ ଗୁଡ଼ା ଥିଲା, ସେମାନେ କ'ଣ କରିଥିଲେ? ସେମାନେ 1779ରେ ମରାଠା ଏବଂ ନିଜାମ ଅଲି ଖାନ ଆସଫ ଟୁ, ମହୀଶୂରର ହାଇଦର ଅଲି ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିଟା, ତାଙ୍କ ଭିତରେ ଯେଉଁ ବନ୍ଧୁତା ଚୁକ୍ତି ଥିଲା, ସେ ବନ୍ଧୁତା ଚୁକ୍ତିଟା ବେଶୀ ଦିନ ରହିପାରିଲା ନାହିଁ। ସେଇଟା ସମୁଦାୟ 1780 ପର୍ଯ୍ୟନ୍ତ ରହିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲା ନା ମରାଠାମାନଙ୍କୁ ସାହାଯ୍ୟ କରିଥିଲା ମହୀଶୂରର ରାଜାକୁ, ହାଇଦର ଅଲିଙ୍କୁ ହରାଇବା ପାଇଁ ବରୋଦାର ଗାଇକୱାଡ଼, ନାଗପୁର ଭୋନ୍ସଲେ, ଇନ୍ଦୋରର ହୋଲକର ଏବଂ ଗ୍ୱାଲିୟରର ସିନ୍ଧିଆ ଏଇ ଯେଉଁ ଥିଲେ ଏବଂ ପୁନେର ପେଶୱା, ଏଇ ଯେଉଁ 5 ଜଣ ଥିଲେ ସେମାନେ କ'ଣ କରୁଥିଲେ ନା ମାନୁଥିଲେ, ପେଶୱାଙ୍କୁ ମାନୁଥିଲେ। ଏବଂ 1800ରେ କ'ଣ ହେଲା, 1800 ଖ୍ରୀଷ୍ଟାବ୍ଦରେ ଫଡନଭିସଙ୍କର ଯେତେବେଳେ ଦେହାନ୍ତ ହେଇଯାଇଥିଲା ତାପରେ ସେମାନେ ଆଉ ଅଗଲା ପେଶୱା ଯିଏ ଥିଲେ ତାଙ୍କୁ ଏତେ ମାନିନଥିଲେ, ନିଜେ ନିଜେ କ'ଣ ରୁଲର ହେଇକି ରହିଥିଲେ। ଏଇ ଯେଉଁ ବରୋଦାର ଗାଇକୱାଡ଼, ନାଗପୁର ଭୋନ୍ସଲେ, ଇନ୍ଦୋର ହୋଲକର, ଗ୍ୱାଲିୟରର ସିନ୍ଧିଆ ରାଜା ସବୁ ଯେଉଁ ରହିଥିଲେ ସେ ସମୟରେ ଥିଲେ କିଏ ନା ଗଭର୍ଣ୍ଣର ଜେନେରାଲ ଥିଲେ ରିଚାର୍ଡ଼ ୱେଲସେଲି। ଏଇ ଯେଉଁ ରିଚାର୍ଡ଼ ୱେଲସେଲି ଥିଲେ ସେ 5 ଜଣଙ୍କୁ, ଏଇ 5 ଜଣଙ୍କୁ ନିମନ୍ତ୍ରଣ କରିଥିଲେ ଯେ ତମେ ଆସ, ନିମନ୍ତ୍ରଣ ରହିଲା, ତମେ କ'ଣ କରିବ ସବସିଡ଼ିଆରୀ ଆଲିଆନ୍ସ ଗୋଟେ ଆମ ଭିତରେ କରିବା। କିନ୍ତୁ ଏଇମାନେ କ'ଣ କରିଥିଲେ ନା ସବସିଡ଼ିଆରୀ ଆଲିଆନ୍ସ କରିନଥିଲେ ବା ସେ ଯେଉଁ ଯୋଗ ଦେଇନଥିଲେ। ଯେତେବେଳେ ଯୋଗ ଦେଇନଥିଲେ ସେ ସମୟରେ କ'ଣ ହେଇଥିଲା ନା 1795ରେ ମାଧବରାଓ ଟୁଙ୍କର ମୃତ୍ୟୁ ପରେ ରଘୁନାଥ ରାଓଙ୍କର ପୁତ୍ର ବାଜିରାଓ ଟୁକୁ ପେଶୱା ବନା ଯାଇଥିଲା ଏବଂ ବାଜିରାଓ ହୋଲ ବାଜି ସବସିଡ଼ି ଆଲାଏନ୍ସ ଯେତେବେଳେ ମନା କରିଦେଲେ ଏଇ ଯେଉଁ ବରୋଦାର ଗାଇକୱାଡ଼, ନାଗପୁର ଭୋନ୍ସଲେ, ଇନ୍ଦୋର ହୋଲକର, ଗ୍ୱାଲିୟର ସିନ୍ଧିଆ ରାଜା ସମସ୍ତେ ଯେତେବେଳେ ସବସିଡ଼ି ଆଲିଆନ୍ସକୁ ଯେତେବେଳେ ମନା ରିଜେକ୍ଟ କରିଦେଲେ ସେତେବେଳେ କ'ଣ ହେଲା ନା 1795ରେ ମାଧବରାଓ ଟୁଙ୍କର ଯେଉଁ ମୃତ୍ୟୁ ହେଇଗଲା, ମାଧବରାଓଙ୍କର ପୁତ୍ର ଯେଉଁ ବାଜିରାଓ ଟୁ ପେଶୱା ହେଲେ, ବାଜିରାଓ ଟୁ ଏବଂ ହୋଲକର ଲିଡର ଯଶବନ୍ତ ରାଓ, ଏଇ ଯେଉଁ ଯଶବନ୍ତ ରାଓଙ୍କ ମଧ୍ୟରେ ପଟୁ ନଥିଲା, ବାଜିରାଓଙ୍କର ଏବଂ ଯଶବନ୍ତ ରାଓଙ୍କ ମଧ୍ୟରେ ପଟୁ ନଥିଲା। ଏମାନେ ଯେତେବେଳେ ତାଙ୍କ ମଧ୍ୟରେ ପଟୁ ନଥିଲା ଏଇଥିପାଇଁ ବାଜିରାଓ ହୋଲକର 1802ରେ ଯଶବନ୍ତ ରାଓ କ'ଣ କଲେ ନା ବାଜିରାଓଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଲେ ଏବଂ ଯୁଦ୍ଧ ଆରମ୍ଭ କରିଦେଲେ କାହା ମଧ୍ୟରେ ନା ପେଶୱା ଆଉ ସିନ୍ଧିଆଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ କରିଦେଲେ। ଏଥିରେ କ'ଣ ହେଲା ନା ପୁନାର ଯେ ପେଶୱା ଥିଲେ ସିଏ କ'ଣ କଲେ ନା ପୁନେ ଛାଡ଼ିକି ପଳେଇଲେ ଏବଂ ଯେତେବେଳେ ପୁନେ ଛାଡ଼ିକି ସେମାନେ ପଳେଇଲେ ସିଏ ଅନୁଭବ କଲେ ଯେ କ'ଣ ନା ପେଶୱାକୁ ସାହାଯ୍ୟ କରିବା ପାଇଁ ଆଖପାଖରେ କେହି ନାହାନ୍ତି। ହେଠୁ ସେମାନେ କ'ଣ କଲେ, ସିଏ ପେଶୱା କ'ଣ କଲେ ନା ବାଧ୍ୟ ହେଇକି ବ୍ରିଟିଶମାନଙ୍କ ସାଙ୍ଗରେ ହାତ ମିଳାଇବା ପାଇଁ ବା ତାଙ୍କୁ ତାଙ୍କଠାରୁ ସାହାଯ୍ୟ ପାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ବ୍ରିଟିଶ ଗଭର୍ଣ୍ଣର ସେଇଟାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଭାବିନେଲେ ଏବଂ ସୁବର୍ଣ୍ଣ ସୁଯୋଗ ଭାବିକି ସେ କ'ଣ କଲେ ନା ସବସିଡାରୀ ଆଲିଆନ୍ସ କରି ତାଙ୍କୁ ସାହାଯ୍ୟ କରିବା ପାଇଁ କହିଲେ। ଏଇ ଯେଉଁ ସବସିଡାରୀ ଆଲିଆନ୍ସଟା ଥିଲା ହେବା ଫଳରେ ବ୍ରିଟିଶ ଯେଉଁ ପେଶୱାଙ୍କର ଯେଉଁ ଥିଲା ସାମ୍ରାଜ୍ୟ ସିଏ ଅଟୋମେଟିକାଲି କ'ଣ ନା ବ୍ରିଟିଶ କମ୍ପାନୀ ଅଣ୍ଡରକୁ ପଳେଇ ଆସିଥିଲା, ତାଙ୍କ କଣ୍ଟ୍ରୋଲରେ ରହିଥିଲା। ଏଇ ଯେଉଁ ଆଲାଏନ୍ସ ବଳରେ ସିଏ କ'ଣ ନା ବ୍ରିଟିଶ ସୈନ୍ୟ 6000 ବ୍ରିଟିଶ ସୈନ୍ୟ ରହିବେ ଏଇ ଏବଂ ସିଏ କ'ଣ ହେବ ନା ପୁନେଟା ସୁରତ ଅଧୀନକୁ ପଳେଇବ, ସରେଣ୍ଡର ସୁରତ ପାଖରେ ସରେଣ୍ଡର କରିବ ଏବଂ ପେଶୱା ନିଜେ କେବେ ମନ ମର୍ଜିରେ କାହା ସାଙ୍ଗରେ ଯୁଦ୍ଧ ଲଢ଼ିପାରିବେ ନାହିଁ, କମ୍ପାନୀର ବିନା ପରମିସନରେ ଲଢ଼ିପାରିବେ ନାହିଁ। ଏଇ ଯେଉଁ ଚୁକ୍ତିଟା ପେଶୱା କରିଦେଲେ ସେଥିରେ କ'ଣ ହେଲେ ବିନା କାହାକୁ ପଚାରିକି ସେଥିରେ ସିନ୍ଧିଆ ଭୋନ୍ସଲେ ଏଇ ଚୁକ୍ତିରେ ରାଗିଗଲେ ଯେ ଆମକୁ ନ ପଚାରିକି ଆମେ ଗୋଟେ ହେଇକି ଥିଲୁ, ଆମକୁ ନ ପଚାରିକି ସେ ମନେ ମନେ ବ୍ରିଟିଶମାନଙ୍କ ସାଙ୍ଗରେ ଚୁକ୍ତି କରିଦେଲେ। ଏବଂ 1803ରେ କ'ଣ ହେଲା ନା ସେକେଣ୍ଡ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଇଥିଲା। ଏଥିରେ କ'ଣ ହେଇଥିଲେ ନା ଏଥିରେ ସିନ୍ଧିଆ ଭୋନ୍ସଲ ପୁରା ତାକତ ଲଗାଇ ଦେଇଥିଲେ ମରାଠାକୁ ସାହାଯ୍ୟ କରିବା ପାଇଁ ବା ଇଣ୍ଡିପେଣ୍ଡେଣ୍ଟ ରଖିବା ପାଇଁ। ଯେତେବେଳେ ଏଥିରେ କ'ଣ ହେଇଥିଲା ନା ବ୍ରିଟିଶକୁ ପେଶୱା ଏବଂ ଗାଇକୱାଡ଼ ସାହାଯ୍ୟ କରୁଥିଲେ, ଏପଟରେ ଥିଲେ ସିନ୍ଧିଆ ଏବଂ ଭୋନ୍ସଲେ। ଗୋଟେ ପଟରେ ସିନ୍ଧିଆ ଭୋନ୍ସଲେ ରହିଥିଲେ ଏବଂ ଗୋଟେ ପଟରେ ପେଶୱା ଗାଇକୱାଡ଼ ଏବଂ ବ୍ରିଟିଶ ସୈନ୍ୟ ଥିଲେ। ଏବଂ 1803ରେ ବ୍ରିଟିଶ ମା କ'ଣ କଲା ନା ଯୁଦ୍ଧରେ ହରାଇ ଦେଇଥିଲା। ଏଇଟାକୁ ଆମେ କ'ଣ କହୁଛେ? 1803ରେ ବାଟଲ ଅଫ୍ ଆରଗାନ ବା ଗୋଟେ ଏବଂ ବାଟଲ ଅଫ୍ ଆସେ। ଏଇ ଯେଉଁ ଯୁଦ୍ଧରେ ହେଇଥିଲା, ସିନ୍ଧିଆ ଆଉ ଭୋନ୍ସଲକୁ ପୁରାପୁରି ଭାବରେ ହରାଇ ଦେଇଥିଲେ। ଏମାନଙ୍କ ସହିତ ଚୁକ୍ତି ହେଇଥିଲା। ସେମାନେ କ'ଣ କଲେ ନା ନିଜ ନିଜର ରାଜ୍ୟର ବଡ଼ ହିସ୍ସା ବ୍ରିଟିଶ କମ୍ପାନୀକୁ ଦେବା ପାଇଁ ବାଧ୍ୟ ହେଇଥିଲେ ବା ବ୍ରିଟିଶ ପାଖରେ ସମର୍ଥନ କରି ସେମାନେ ଚୁକ୍ତି ଅନୁଯାୟୀ କିଛି ଅଂଶ ସେମାନଙ୍କୁ ଦେଇଥିଲେ। ଏଇ କିଛି ଅଂଶ ଭିତରେ ଥିଲା ଦିଲ୍ଲୀ, ଆଗ୍ରା, ବୁନ୍ଦେଲଖଣ୍ଡ, ଅହମ୍ମଦନଗର ବ୍ରିଟିଶମାନଙ୍କ ପାଖକୁ ପଳେଇଥିଲା, ବଡ଼ ବଡ଼ ସାମ୍ରାଜ୍ୟ। 1805ରେ ବ୍ରିଟିଶ ଏବଂ ହୋଲକର ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ କ'ଣ ହେଇଥିଲା ନା ଚୁକ୍ତି ଅନୁଯାୟୀ 1803ରୁ 1805 ମଧ୍ୟରେ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ କ'ଣ ହେଇଥିଲା ନା ବ୍ରିଟିଶମାନଙ୍କର ଗୋଟେ ବଡ଼ ଜିତ୍ ହେଇଥିଲା ଏବଂ ଏମାନଙ୍କର ସାମ୍ରାଜ୍ୟ ନଷ୍ଟ ହେଇଯାଇଥିଲା। ଏବଂ ତୃତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ 1817ରୁ 1819 ମଧ୍ୟରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ପେଶୱା ଜାଣି ଯାଇଥିଲେ ଆଉ ସେ ବ୍ରିଟିଶମାନଙ୍କର ସମର୍ଥନ ନ କରିକି ସିଏ କ'ଣ କରିଥିଲେ? ପେଶୱା ବାଜିରାଓ ଯେଉଁ ଦ୍ୱିତୀୟ ଥିଲେ, ସେମାନେ ହୋଲକର, ଭୋନ୍ସଲେ ଏବଂ ଆଫଗାନର ଯେଉଁ ରୁଲର ଥିଲେ ଅମୀର ଖାନ ଏବଂ ଏମାନଙ୍କ ସହିତ ସନ୍ଧି କରିଥିଲେ ଏବଂ ବନ୍ଧୁତା କରିଥିଲେ ବ୍ରିଟିଶମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ। ଏମାନଙ୍କ ସାଙ୍ଗରେ ଶେଷରେ ମଧ୍ୟ କ'ଣ କରିଥିଲେ? ଆସିଥିଲେ। ଶେଷରେ ସିନ୍ଧିଆ ମଧ୍ୟ ମିଶିଥିଲା। କିନ୍ତୁ ସେମାନେ କ'ଣ କରିଥିଲେ? ବାରମ୍ବାର ଯୁଦ୍ଧରେ ଲିପ୍ତ ରହିବା ଦ୍ୱାରା ସେମାନଙ୍କର ଆର୍ଥିକ ବହୁତ ଦୁର୍ବଳ ହେଇଯାଇଥିଲା ଏବଂ ସେମାନେ ବ୍ରିଟିଶମାନଙ୍କ ହାତରେ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଯାଇଥିଲେ ନା ହାରି ଯାଇଥିଲେ। ଏବଂ ହାରିଯିବା ଫଳରେ ସେମାନେ କ'ଣ କଲେ? ବ୍ରିଟିଶ କ'ଣ କଲା? ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ସରକାର ସେଠୁ ଚିନ୍ତା କଲା, ଆଉ ପେଶୱା ରାଜ ଚାଲିବ ନାହିଁ, ପେଶୱା ରୁଲର ହେଇକି ରହିପାରିବେ ନାହିଁ। ସେ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ବ୍ରିଟିଶ ସରକାର ଉଚ୍ଛେଦ କରି ଦେଇଥିଲେ ଏବଂ ବାଜିରାଓ ଦ୍ୱିତୀୟଙ୍କୁ ସିଏ କ'ଣ କରିଥିଲେ ନା ପେନସନ୍, କିଛି ପେନସନ୍ ଦେଇ ସମ୍ପୂର୍ଣ୍ଣ ବସେଇ ଦିଆଯାଇଥିଲା। ସିଏ ଆଉ ତାଙ୍କର ରୁଲ୍ କିଛି ଚାଲିବ ନାହିଁ। ଏଇଭଳି ଭାବରେ ମରାଠା ସାମ୍ରାଜ୍ୟ ବ୍ରିଟିଶମାନଙ୍କ ପାଖରେ ଧୀରେ ଧୀରେ ପତନ ହେଇଥିଲା ଏବଂ ଅନ୍ୟ ଯେଉଁ ଦେଶୀୟ ରାଜ୍ୟ ଥିଲା, ସେମାନଙ୍କ ସହିତ ଏଇ ଯେଉଁ ସବସିଡ଼ିଆରୀ ଆଇନ କରିକି ଧୀରେ ଧୀରେ ଭାରତର ସମ୍ପୂର୍ଣ୍ଣ ହିସ୍ସାକୁ, ତିନି ଭାଗରୁ ଦୁଇ ଭାଗ ହିସ୍ସାକୁ ବ୍ରିଟିଶ କ'ଣ କରିଦେଇଥିଲା ନା ନିଜ କବ୍ଜାକୁ ନେଇ ଯାଇଥିଲା। ଏଇଟା ଥିଲା ମରାଠାମାନଙ୍କର ପତନର କାରଣ ବା ଧ୍ୱଂସ। ମରାଠା ସାମ୍ରାଜ୍ୟର ଧ୍ୱଂସ ହେଇଥିଲା ଏଇଭଳି ଭାବରେ। ଜୟ ହିନ୍ଦ।